ଆମେ ତ ଶୁଣିଛୁ ଛୋଟବେଳୁ ମୋ ମା ବାପାଙ୍କ ଠୁ ଆମେ ଶିଖିଛୁ ଯାହା ସତ୍ୟଯୁଗରେ ସାବିତ୍ରୀ ନିଜ ସ୍ୱାମୀଙ୍କ ପାଇଁକି ତାଙ୍କୁ କେମିତି ମରଣ ମୁଖରୁ ବଞ୍ଚାଇବା ପାଇଁକି ଯମଙ୍କ ପାଖରେ ଯେଉଁ କରିଥିଲେ ସେଥିପାଇଁକି ସାବିତ୍ରୀ ଆମ ଦୀର୍ଘାୟୁ ହେବା ପାଇଁକି ଆମେ ଆମର ପାଳନ କରୁଛୁ। ଏଇଟା ମୋର ଫାଷ୍ଟ ସାବିତ୍ରୀ। ତ ଏଇଠୁ ମୁଁ ଶୁଣିଛି ଏଇଠି ପ୍ରତ୍ୟକ୍ଷ ଦେବୀ ସାବିତ୍ରୀ ନିଜେ ଆସିକି ମାନେ ଏଇଠି ଯେଉଁ ଥିଲେ ସେ ନିଜେ ଏଇଠି ହିଁ କରିଥିଲେ, ସେଥିପାଇଁକି ଓଡ଼ିଶାରେ ବୋଧେ ଏଇଟା ହିଁ ଗୋଟେ ସାବିତ୍ରୀ ମନ୍ଦିର ଅଛି। ତ ଫାଷ୍ଟ ବୋଲି ମୁଁ ଏଇଠି ଆମ ଘର ବି ଭଦ୍ରକ ମୁଁ ଆସିଥିଲି। ସୁବିଧା ବହୁତ ଭଲ ହେଇଛି, ଖରା ହେଉଛି ବୋଲି କୁଲର ବଗେରା ବି ଲଗେଇଛନ୍ତି, ଭିତରେ ବି ଲାଇନ ଦେଇକି ଗୋଟେ କ୍ୟୁରେ ଆସୁଛନ୍ତି, ଯେକି କାହାକୁ କିଛି ପ୍ରୋବ୍ଲେମ ନ ହଉ। ଯିଏ ବି ଲାଇନରେ ଫାଷ୍ଟ ଆସିଲେ ଫାଷ୍ଟରେ ପୂଜା କରିକି ଯିବେ। ବହୁତ ଭଲ ଲାଗିଲା ଏଇଠି ଆସିକି, ଆରାମସେ ମାଙ୍କୁ ଦର୍ଶନ ହେଲା, ଭଲରେ ବି ପୂଜା କରିକି। ନା ନା, ସ୍ୱାମୀଙ୍କର ଦୀର୍ଘାୟୁ ପରିବାରର ମଙ୍ଗଳ ସମସ୍ତଙ୍କ ପାଇଁ, କେମିତି କେବଳ ନୁହଁ ଯେ ସ୍ୱାମୀଙ୍କ ପାଇଁକି, ପରିବାରର ମଙ୍ଗଳ ବି ଦରକାର ନା। ପରିବାରର ଅମଙ୍ଗଳ ହେଲେ ନିଜ ସ୍ୱାମୀ ସ୍ତ୍ରୀ କ'ଣ ଖୁସିରେ ରହିପାରିବେ କି? ନୁହଁ ନା, ତ ସେମ୍ ନା ନା, ଏଇଟା ଭୁଲ, ଏଇଟା ଭୁଲ। ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାନଙ୍କୁ ସେ ଉପରେ ଯାହା ବି କୁହନ୍ତୁ, ଭିତରେ ତାଙ୍କ ସ୍ୱାମୀ ମାନଙ୍କ ପାଇଁ ମଙ୍ଗଳ ସମସ୍ତେ ଚିନ୍ତା କରନ୍ତି। ଏଇଟା ପୁରା ଭୁଲ କି ସେମାନେ ହଉଛି କେବଳ ଫଳମୂଳ ଖାଇବା ପାଇଁ କି ଲୋଭରେ, ଏମିତି ନର୍ମାଲ ଡେରେ ବି ତ ଖାଉଛନ୍ତି ଫଳମୂଳ ନା, ତ ସେଇଟା ପୁରା ଭୁଲ। ମୁଁ ମୋଷ୍ଟଲି ଘଣ୍ଟେ ହେଇଯିବ, ବହୁତ ଭିଡ଼ ଅଛି, ଯେହେତୁ ଏଇଟା ପ୍ରତ୍ୟକ୍ଷ ଦେବୀ ବୋଲି ମାନୁଛନ୍ତି ସମସ୍ତେ, ବହୁତ ଭିଡ଼। ତ ଘଣ୍ଟେ ମୁଁ ପୁରା ଛିଡ଼ା ହେଇଛି। ନା ନା ନା, ଆମ ଘର ଯେହେତୁ କଟକ, ମୁଁ ହେଉଛି ଏପଟେ କିଛି ଜାଣିନଥିଲି, ଯେତେବେଳେ ବାହାରିକି ଆସିଲି ତ ଜାଣିଲି ଏପଟେ ଜଣେ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ସାବିତ୍ରୀ, ସେଥିପାଇଁକି ଏଇଠିକି ଆସିଲି। ବହୁତ ଖୁସି ଲାଗିଲା। ସବୁ ତ ହେଉଛି ସୁବିଧା, ସବୁଠୁ ଖୁସି ଲାଗିଲା କି ଏତେ ଖରା ପାଇଁକି ବହୁତ ସୁବିଧା ମାନେ କରିଛନ୍ତି, ଯାହାକି ଲୋକମାନେ ସୁବିଧାରେ ଆସି ସୁବିଧାରେ ଯାଇପାରିବେ। ନହେଲେ ହେଉଛି ନର୍ମାଲି ତ ଲୋକମାନେ ସବୁ ଚଢ଼ାମଡ଼ା ହେଇକି ବହୁତ ଅସୁବିଧା ଫେସ୍ କରନ୍ତି। ବହୁତ ଖୁସି ଲାଗିଲା ଆସିକି। ମୁଁ ତ କହିବି ମାନେ ଠାକୁରଙ୍କୁ ନିଜ ମାନେ ସବୁଦିନ ପାଇଁ ସ୍ୱାମୀଙ୍କୁ ଦୀର୍ଘାୟୁ ପାଇଁ ଠାକୁରଙ୍କ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କଲି, ମୋ ସିନ୍ଦୁରକୁ ଆଉ ମୋ ଶଙ୍ଖାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ସମସ୍ତଙ୍କ ଯେତେ ବି ମାଆ ଭଉଣୀ ଆସି ପୂଜା କରୁଛନ୍ତି ତାଙ୍କ ସ୍ୱାମୀମାନଙ୍କୁ ବି ମା ଭଲରେ ରଖନ୍ତୁ। ହଁ, ସେଇଥିପାଇଁ ତ ଚାଲୁଛି ନା। ତ ସବୁ ନାରୀମାନେ ସାବିତ୍ରୀଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରନ୍ତୁ, ଆଉ ସ୍ୱାମୀକୁ ସେମିତି ଭକ୍ତି କରନ୍ତୁ। ଏମିତି ନୁହେଁ ଯେ ସାବିତ୍ରୀ ଓଷା ପାଇଁ ଆମେ ପୂଜା କରୁଛନ୍ତି କିଏ କରୁଛନ୍ତି, କିନ୍ତୁ ଏମିତି ମନ ଭିତରେ ବି ଭକ୍ତି କରନ୍ତୁ, ପୂଜା କରନ୍ତୁ, ଆଉ ମା ନିଶ୍ଚୟ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ମୁଁ ତ ପ୍ରାୟ ଘଣ୍ଟେ ହେଇଗଲାଣି, ମୁଁ ବରପଦାରୁ ଆସିଥିଲି। ହଁ, ମୋ ସ୍ୱାମୀଙ୍କ ପାଇଁ ବି କାମନା କରିଛି, ଆମ ଘର ପରିବାର ଆଉ ଯେତିକି ମା ଭଉଣୀ ଆସିଛନ୍ତି ସମସ୍ତଙ୍କ ପାଇଁ। ନା, ଏଠି ଭଲ ଅଛି, ଆଗ ଥର ଅପେକ୍ଷା ଆଗ ଥର ତ ବହୁତ ଗରମ ହଉଥିଲା, ଏଥର କିନ୍ତୁ ବହୁତ ଭଲ ଅଛି, ମାନେ ପାଣି ସ୍ପ୍ରେ ବି ହଉଛି, କୁଲର ବି ଲାଗିଛି, ବହୁତ ଭଲ ଅଛି ଏଥର। ନାଇଁ, ସେ ବିଷୟରେ ମୋର ଜଣା ନାହିଁ, କିନ୍ତୁ ମୁଁ ଛୋଟ ବେଳଠୁ ଜାଣି ଆସିଛି ଏଇଠି ସାବିତ୍ରୀ ମା ଏଇଠି ଶିଳା ଖଣ୍ଡ ପଡ଼ିଥିଲା, ସେବେଠାରୁ ଏଠି ମାନେ ମା ସ୍ୱପ୍ନ ଆଦେଶ କରିଥିଲେ, ସେବେଠାରୁ ଏଠି ପୂଜା ଚାଲିଛି। ନାଇଁ ନାଇଁ, କିଛି କଷ୍ଟ ନୁହେଁ, ଠାକୁର ମାନେ ବର୍ଷର ଗୋଟେ ଥର ପାଇଁ କଷ୍ଟ। ଜିତେନ୍ଦ୍ର କୁମାର ଜେନା, ବିଶ୍ୱାସ ଫାଉଣ୍ଡେସନର ସଭାପତି। ଆଜି ଆମ ଉଡ଼ଙ୍ଗ ପଞ୍ଚାୟତ ଯେଉଁଠି ବିଶ୍ୱାସ ଫାଉଣ୍ଡେସନ ଜନ୍ମ ନେଇଛି, ତା ପଡ଼ୋଶୀ ଗ୍ରାମରେ ସାବିତ୍ରାଡ଼ିରେ ସାବିତ୍ରୀ ଓଷା ପାଳନ କରାଯାଏ, ଏଠାରେ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଏଠାରେ ବିଶ୍ୱାସ ଫାଉଣ୍ଡେସନ ଦୀର୍ଘ 3 ବର୍ଷ ଧରି ତା'ର ଜଳଛତ୍ର ସେବା ଜାରି ରଖିଛି, ଏବଂ ଏଇଥର ନୂତନ କରି ଆମର ବିଶ୍ୱାସ ଫାଉଣ୍ଡେସନ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଦେଇଛି, ଉଷାତିଆଣିମାନେ ଯେଉଁ ଆସୁଛନ୍ତି ଗରମରୁ ରକ୍ଷା କରିବା ପାଇଁ 4 କୁଲର୍ର ବ୍ୟବସ୍ଥା ମଧ୍ୟ କରିଛି, ଏବଂ ପାଣି ଛିଞ୍ଚନର ବ୍ୟବସ୍ଥା ମଧ୍ୟ ବିଶ୍ୱାସ ଫାଉଣ୍ଡେସନ ତା ହାତକୁ ନେଇଛି। ଏବଂ ଏ ବର୍ଷ ବିଶ୍ୱାସ ଫାଉଣ୍ଡେସନ ଲକ୍ଷ୍ୟ ରଖିଛି 10,000 ବୃକ୍ଷ ଲଗାଇ ତାର ଭଦ୍ରକରେ ରେକର୍ଡ କରିବ, ଏବଂ ବୃକ୍ଷ ହିଁ ଜୀବନ ବୋଲି ତାର ଗୋଟେ ବାର୍ତ୍ତା ଦେବ। ଆମ ସଂଗଠନ ପକ୍ଷରୁ ଦେଖନ୍ତୁ, ଯେଉଁ ମାନେ ଖରା ହେଉଛି, ଖରାର ଉପରେ ସଂସ୍କାର ସବୁ ଲୋକମାନେ ରହୁଛନ୍ତି, ସେଥିପାଇଁ ଜଳଛତ୍ର ବ୍ୟବସ୍ଥା କରିଛୁ, ଏବଂ ଯେଉଁ ଲାଇନରେ ଯାଉଛନ୍ତି ସେମାନେ ଗରମରେ ରହିପାରୁନାହାନ୍ତି, ସେଥିପାଇଁ ଆମେ 4-4 କୁଲର୍ର ବ୍ୟବସ୍ଥା ମଧ୍ୟ କରିଛୁ, ଏବଂ ଆମର ପିଲା
ଆଜ୍ଞା।